ବିଛର ଗନ୍ତା ଘର ପାଲଟିଛି ଆମ ଓଡ଼ିଶା ନବୀନ ଓଡ଼ିଶା। କେନ୍ଦ୍ରାପଡ଼ାରେ ମିଛ ପ୍ରଚାର ଆଣିଲା ଗରିବ ପରିବାର ପାଇଁ ଦୁର୍ଦ୍ଦଶା। ପିଏସ୍କେୱାଇରେ ଟଙ୍କାଟିଏ ବି ନ ଦେଇ ବୁକ୍ଲେଟ୍ରେ ମିଛ ଗପ। ସାନ ଭଉଣୀ ସ୍ଥାନରେ ବଡ଼ ଭଉଣୀ ଫଟୋକୁ ନେଇ ପରିବାରରେ ମନସ୍ତାପ। ଢେଙ୍କାନାଳ କଙ୍କଡ଼ାହାଡ଼ରେ ରାସ୍ତା ନ କରି ବୁକ୍ଲେଟ୍ରେ ମିଛ ପ୍ରଚାର। ମିଥ୍ୟା ତଥ୍ୟର ସୌଦାଗର ପାଲଟିଛନ୍ତି ବିଜେଡି ସରକାର। ଆମ ଓଡ଼ିଶା ନବୀନ ଓଡ଼ିଶା ବୁକ୍ଲେଟ୍ରେ ଏହି ବିଜ୍ଞାପନକୁ ଦେଖନ୍ତୁ। କିଡ୍ନି ରୋଗରେ ଆକ୍ରାନ୍ତ ମନୀଷା ପ୍ରଧାନ ପିଏସ୍କେୱାଇ କାର୍ଡ ଯୋଗୁଁ ଭୁବନେଶ୍ୱର ଏମ୍ସରେ 1.5 ଲକ୍ଷ ଟଙ୍କାର ମାଗଣା ସ୍ୱାସ୍ଥ୍ୟ ସୁବିଧା ପାଇ ସୁସ୍ଥ ହୋଇଥିବା କଥା ଲେଖାଯାଇଛି। କିନ୍ତୁ ଏହି ବୁକ୍ଲେଟ୍ରେ ଥିବା ଫଟୋ ମନୀଷାଙ୍କର ନୁହେଁ, ତାଙ୍କ ବଡ଼ ଭଉଣୀ ମୋନାଲିସାଙ୍କର। ଇଏ ହେଉଛନ୍ତି ମନୀଷା ପ୍ରଧାନ। ତାଙ୍କର ଏମ୍ସରେ ଚିକିତ୍ସା ହୋଇଥିଲା ସତ, କିନ୍ତୁ ଏଥିପାଇଁ ବିଏସ୍କେୱାଇରୁ ଟଙ୍କାଟିଏ ବି ସାହାଯ୍ୟ ମିଳିନି। ସେପଟେ ଫଟୋ ବାହାରିବା ପରେ ମୋନାଲିସାଙ୍କ ପାରିବାରିକ ଜୀବନରେ ଆସିଛି ଝଡ଼। ମା ଦ୍ରୌପଦୀ ପ୍ରଧାନ ନ୍ୟାୟ ମାଗିବା ସହ ଏଭଳି ଚଞ୍ଚକତା କରିଥିବା ଲୋକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବଡ଼ାମ୍ବିଳା ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଏହି ମିଛ ପ୍ରଚାର ପାଇଁ କିଏ ହେବେ ଉତ୍ତରଦାୟୀ? ଫଟୋ ତ ଦେଖିକି ତ ମୋତେ କିଛି ଭଲ ଲାଗିଲାନି। ତ ମମି ଆସିଥିଲେ, ସେ ସଭାକୁ ମୋତେ ଫୋନ୍ କରି କହିଲେ କି ଫଟୋ ବାହାରିଛି, ତମ ସହିତ ଫଟୋ କଥା ଶୁଣିଲି, ମମି ବି ତାଙ୍କ ସହିତ ପାଟିତୁଣ୍ଡ କରିଦେଇଥିଲେ। ଏଇ ଯେଉଁ ଜିନିଷଟା ପୁରା ସମ୍ପୂର୍ଣ୍ଣ ମିଛ, ମୋର କିଛି ହେଇନି। ମୋତେ କହିଲେ ଫଟୋଟା ଧରିକି ତମେ ଠିଆ ହୁଅ, ଆମେ ଫଟୋଟା ନେଇଯିବୁ। ଆମ ଭଉଣୀର ଦେହ ଟିକେ ଖରାପ ନା, ଆମେ ତ ପଇସା ଖର୍ଚ୍ଚ କରି ଭଲ କରୁଛୁ। ସେ ମୋତେ କହିଲେ ଫଟୋଟା ତମେ ରଖ, ଯା ଦରକାର ଟିକେ ପଞ୍ଚାୟତରେ, ମୁଁ ସେଠୁ ମୋତେ ଆଉ ଏତେ ଆଉ ଜଣା ନାହିଁ ସେ ନେଇକି ଏମିତି କରିବ ବୋଲି। ମାନେ ମୋ ନାଁରେ ସେ ମୋ ଭଉଣୀ ଫଟୋ ନେଇ ମାରିଦେଇଛନ୍ତି। କେଉଁ ସରକାରୀ ମାନେ କାର୍ଡ଼ରେ ମୋ ଦେହ ଭଲ ହେଇନି, ମାନେ ମୋ ମା ବାପା ଯେତିକି ପଇସା ରଖିଲି ମୁଁ ସେଇଠାରେ ଭଲ ହେଇଛି। କ'ଣ ପାଇଁ ମୋ ବଡ଼ ଝିଅ ଫଟୋ ଛାଡ଼ିଛ? ମୋ ସାନ ଝିଅ ଦେହ ଖରାପ, ମୋତେ କ'ଣ 5000 ଦେଇଥିଲ ସାହାଯ୍ୟ ତମେ ଏଭଳିଆ ଫଟୋ କରି ଛାଡ଼ିଛ? ମୁଁ ଯାଇ କାନ୍ଦିଲି, ମୋର ବେହୋସ ପଳେଇଲା। ମୁଁ ମାନେ ବେହୋସ ହେଇଗଲେ ତ ମୋତେ ଟେକି ନେଇ ଗୋଟେ ସ୍କୁଲ ଗଲେ, ନିଜ ମଣ୍ଟୁ ମୋ ଗୋଡ଼ ଧରିଛି, ଭାଉଜ ତମେ କାନ୍ଦ ନା, ବ୍ୟସ୍ତ ହୁଅ ନା, ଆଉ ଯେତିକି କାଗଜ ଲେଖା ହେଇଛି ଜିଆଇ ତମକୁ ମୁଁ ଯାଇ ବ୍ଲକରେ ଜିଆଇ ତମକୁ ଗୋଟେ ଚେକ୍ ଧରେଇବେ, ସେ ଚେକ୍ ନେଇ ତମ ଘରକୁ ଯିବ ଭାଉଜ, ଆଉ ଦୁଗ୍ଲା କର ନା, କାନ୍ଦ ନା। ମନୀଷା ପ୍ରଧାନଙ୍କ ବଡ଼ ଭଉଣୀର ଫଟୋ ଛାପିଛନ୍ତି, ବଡ଼ ଭଉଣୀ ଏ ବିଷୟରେ କିଛି ଜାଣିନାହାନ୍ତି। କେବଳ ପ୍ରଚାର ସର୍ବସ୍ୱ ଯୋଜନା, ନବୀନ ପଟ୍ଟନାୟକ 25 ବର୍ଷ ଧରି ଓଡ଼ିଶାର ଜନସାଧାରଣଙ୍କୁ ଠକି ଆସିଛନ୍ତି। ଏ ଠକାମିର ଗୋଟେ ଜ୍ୱଳନ୍ତ ଉଦାହରଣ ବଡ଼ାମିଳା ଗ୍ରାମ ପଞ୍ଚାୟତର ସାହୁପଡ଼ା ଗ୍ରାମରେ ଘଟିଛି। ଏବେ ଦେଖନ୍ତୁ ବିଜେଡି ସରକାରଙ୍କ ଆଉ ଏକ ମିଛ ପ୍ରଚାରର ନମୁନା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ସୋଲଗାଠାରୁ ବିରିବୋଲେଇକୁ ଯାଇଥିବା ଏହି ରାସ୍ତାକୁ ଭଲ କରି ଦେଖନ୍ତୁ, କେଉଁଠାରେ ବି ଆପଣଙ୍କୁ ପିଚୁ ପଡ଼ିଥିଲା ଭଳି ଦେଖାଯାଉଛି କି? ଏବେ ଟିକେ ଆମ ପଞ୍ଚାୟତ ବିକାଶ ପୁସ୍ତିକାରେ ପ୍ରକାଶିତ ଏହି ଫଟୋକୁ ଦେଖନ୍ତୁ। ମିଛ ଫଟୋ ଚାପି ପ୍ରଚାର କରୁଛନ୍ତି ସୋଲଗାଠାରୁ ବିରିବୋଲେଇ ଯାଏ 4 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ରାସ୍ତା, ଅର୍ଥାତ୍ ମାଟି ଗାଣ୍ଡୁଏ ବି ନ ପକାଇ 4 କୋଟି ଟଙ୍କା ଚଳୁ, ତା ଉପରେ ପୁଣି ମିଛ ପ୍ରଚାର। ଏଭଳି ଚଞ୍ଚକତାକୁ ନେଇ ଖପା ବିରିବୋଲେଇ ଗ୍ରାମବାସୀ। ଏଇ ଯେଉଁ ରାସ୍ତାଟା ଅଛି ବର୍ତ୍ତମାନ ପଞ୍ଚାୟତ ମାଧ୍ୟମରେ 5 ସ୍ତରୀୟ ଗୋଟେ ବୈଠକ ହେଇଥିଲା, ସେ ବୈଠକରେ ସାରା ରାଜ୍ୟରେ ପ୍ରତିଦିନ ସାମ୍ନାକୁ ଆସୁଛି ଏହିଭଳି ଶହ ଶହ ମିଛ ପ୍ରଚାର, ଅର୍ଥାତ୍ ମିଛର ପାହାଡ଼ ଉପରେ ଛିଡ଼ା ହୋଇଛି ଆମ ଓଡ଼ିଶା ନବୀନ ଓଡ଼ିଶା। ଆଉ ମିଛ ପ୍ରଚାର କରି ଶହ ଶହ କୋଟି ଟଙ୍କାର ଘୋଟାଳା ହେଉଛି। ଏଠାରେ ଗୁହାରି କରିବେ କାହାକୁ, ସମାଧାନ କରିବ କିଏ? କାରଣ ଏହାକୁ ବନ୍ଦ କରିବା ଯାହାର ଉତ୍ତରଦାୟିତ୍ୱ ସେହି ରାଜ୍ୟ ସରକାର ସାଜିଛନ୍ତି ଏହାର ମୁଖ୍ୟ କାର୍ପଟଦାର। କେନ୍ଦ୍ରାପଡ଼ା ଆଳିରୁ ବିଭୁ ପ୍ରସାଦ ମହାନ୍ତି ଓ ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଚଗଲା ଦେହୁରୀଙ୍କ ରିପୋର୍ଟ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି?
ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।